ପୋଲ ତଳକୁ ଓଲଟିଲା ଜନନୀ ଆମ୍ବୁଲାନ୍ସ। ଅଳ୍ପକେ ବର୍ତ୍ତିଲେ ଗର୍ଭବତୀ ମହିଳା। ଏମିତି ଏକ ଦୁଃଖ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର କୁପାରି ରାସ୍ତାରେ। ଏହି ରାସ୍ତାର କୋଚିଆ କୋଇଲି ନୟନ ଜୋରିରେ ଥିବା ଏକ ପୋଲ ତଳକୁ ଖସି ପଡ଼ିଥିଲା 102 ଜନନୀ ଆମ୍ବୁଲାନ୍ସ। ତେବେ 20 ଫୁଟ ତଳକୁ ଆମ୍ବୁଲାନ୍ସଟି ଖସି ପଡ଼ିଥିଲେ ମଧ୍ୟ ସେଥିରେ ଥିବା ଗର୍ଭବତୀ ମହିଳା ଜଣକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପୋଲ ଉପରୁ ଆମ୍ବୁଲାନ୍ସଟି ଖସି ପଡ଼ିବା ସହ ପାଣିରେ ପଡ଼ିଯାଇଥିଲା। ତେବେ ସ୍ଥାନୀୟ ଲୋକେ ଓ ପୋଲିସ ପହଞ୍ଚି ଗର୍ଭବତୀ ମହିଳାଙ୍କ ସହ ଅନ୍ୟମାନଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଗଡ଼ପୋଖରୀ ଗୁଆପାଳ ଗାଁର ସୁମତି ନାୟକଙ୍କ ପ୍ରସବ ବେଦନା ହେବାରୁ ପରିବାର ଲୋକେ ଜନନୀ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଆମ୍ବୁଲାନ୍ସ ପହଞ୍ଚି ସୁମତିଙ୍କୁ ମେଡିକାଲକୁ ନେଇଯାଉଥିବା ବେଳେ ଭୋର ସମୟରେ ଭାରସାମ୍ୟ ହରାଇ ନୟନଜୋରି ଭିତରକୁ ଖସି ପଡ଼ିଥିଲା। ଏହି ଦୁର୍ଘଟଣାରେ କାହାର କିଛି କ୍ଷତି ହୋଇନାହିଁ। ତେବେ କେଉଁ କାରଣରୁ ଆମ୍ବୁଲାନ୍ସଟି ଦୁର୍ଘଟଣାଗ୍ରସ୍ତ ହେଲା ସେ ନେଇ କିଛି ଜଣାପଡ଼ିନାହିଁ। ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ସେପଟେ ସୁମତି ଏବେ ଖଇରା ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ବାଲେଶ୍ୱର ଜିଲ୍ଲା ସୋରରୁ ରୁଚିକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଫ୍ରି ଟୁ ସ୍ପିକ୍ ଡଟ୍ ଇନ୍।